ହ୍ୟାଲୋ ଫ୍ରେଣ୍ଡସ୍, ୟୁବି ପାଇଁ ଆଜି ଗୋଟେ ପନିର ନ୍ୟୁ ରେସିପି ବନେଇଲି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା। ତ ୟୁବିକୁ ବି ବହୁତ ଭଲ ଲାଗିଲା। ତ ଫାଷ୍ଟ ମୁଁ କ'ଣ କଲି ନା ପନିର ବନେଇଲି। ଆଉ ପନିର କେମିତି ମୁଁ ବନଉଛି ଦେଖନ୍ତୁ। ମୁଁ ଘରେ ହିଁ ବନାଏ ପନିର ସବୁବେଳେ। ତ ଫାଷ୍ଟ କ୍ଷୀର ବସେଇଦେଲି, ତାପରେ ସେଥିରେ ଭିନେଗାର ଆଉ ପାଣି ମିଶାଇକି ଯେତେବେଳେ କ୍ଷୀର ଫୁଟି ଆସିଲା, ତାପରେ ଭିନେଗାର ପକାଇଦେଲି ଆଉ ଏମିତି ଟିକେ ଗୋଳେଇଦେଲି। ତାପରେ ଗ୍ୟାସ୍ ବନ୍ଦ କରିଦେଲି ଆଉ ତାକୁ ଗୋଟେ କପଡ଼ାରେ ଛାଣିଦେଲି ଆଉ ତାକୁ ନେଇକି ପାଣିରେ ବି ଟିକେ ପକେଇକି ମାନେ ତା'ର ଯେଉଁ ଭିନେଗାରକୁ କାଢ଼ିଦେଲି। ତାପରେ ଏମିତି ପ୍ରେସ୍ କରିକି ତା ଉପରେ ଗୋଟେ ପାଣିର କିଛି ଗୋଟେ ଓଜନ ଜିନିଷ ରଖିଦେଲି। ତାପରେ ଏତେ ସୁନ୍ଦର ଦେଖନ୍ତୁ ପନିର ବାହାରି ପଡ଼ିଲା ଘରେ। ତ ମୁଁ ସବୁବେଳେ ଘରେ ହିଁ ପନିର କାଢ଼େ ଆଉ ଏମିତି ପାଣିରେ ରଖିଦିଏ। ତାପରେ ରେସିପି ବନାଇବା ପାଇଁ ନେଲି କିଛି ପନିର, ତାପରେ ସୁଜି, ଅମୁଲ ଆଉ କାଜୁ କିସମିସ୍, ଟିକେ ମିଶ୍ରି ଆଉ ଦୁଇଟା ଗୁଜୁରାତି। ତ ଏଇଠି ପନିରକୁ ମୁଁ ଗ୍ରେଟେଡ଼ କରିକି ନେଇଯାଇଛି। ତାପରେ ପକାଇଦେଲି ସୁଜି, ଅମୁଲ ଆଉ ଏଇଠି ଗୁଜୁରାତି, ମିଶ୍ରି ଆଉ କାଜୁକୁ ଭଲ ଭାବରେ ଗୁଣ୍ଡ କରିଦେଲି, ସେଇଟା ପକାଇଦେଲି। ତାପରେ ପକାଇଦେଲି ଏଇଠି କିସମିସକୁ ମାନେ ପିସ୍ କରିକି ପକାଇ ଦେଇଛି। ଟିକେ ପାଣି ପକାଇକି ଟିକେ ପତଳା କରିକି ତାକୁ ଅଧ ଘଣ୍ଟାଏ ରଖିଦେବି। ଅଧ ଘଣ୍ଟାଏ ପରେ ତାୱା ବସେଇକି ସେଥିରେ ପକାଇଦେଲି ଘିଅ ଆଉ ଏଇଠି ବେଟରକୁ ମାନେ ଭଲ ଭାବରେ ପିଠା ଟାଇପ୍ର କରିକି ତାକୁ ପୁରା ସ୍ଲୋ ଜାଳରେ ବସେଇଲି। ତାପରେ ଓଲଟେଇ ଦେଲି। ପୁରା ସ୍ଲୋରେ ହିଁ ବସେଇବେ, ନହେଲେ ପୁରା ପୋଡ଼ିଯିବ। ଆଉ ରେଡ଼ି ହେଇଗଲା ଆମର ପନିର ଟେଷ୍ଟି ରେସିପି। ଏଇଟା ନା ପୁରା ଛେନାପୋଡ଼ ପରି ହିଁ ଲାଗିବ, ମାନେ ବହୁତ ହି ଟେଷ୍ଟି ଲାଗିବ। ୟୁବି ତ ବହୁତ ଖୁସିରେ ଖାଇଦେଲା। ଆଉ ପିଲାମାନଙ୍କୁ ଏମିତି ନିଶ୍ଚୟ ବନେଇକି ଦିଅନ୍ତୁ। ତ ବାଏ ବାଏ।